କାନ କେମିତି ଧରୁଛି, ଭୁଲ କରିଛ ଅପରାଧୀ ବୋଲି କାନ ଧରୁଛ ନା କେମିତି? ନା ପୁଣି ବସ ଉଠୁ ହେଲାଣି, କଣ ଆଜି ଭୁଲ କରିଛୁ ବାପା? ଭୁଲ କିଛି କରୁନୁ, ଆଉ ଆଜି କଣ ହେଇଛି ଘଟଣା? ତାହେଲେ କଣ ପାଇଁ କାନ ଧରୁଛୁ ବାପା? ଓମକୁ ମାରିବ ବୋଲି କାନ? ମୁଁ ତ ସେମିତି କେବେ ମାରେନି ତତେ, ଭୁଲ ନ କଲେ କାନ ଧରିଲୁ ତାହେଲେ ଆମେ ଦାଦି ଖାଇଲୁ, କଣ ଖାଇଲୁ? ଭାତ, ଭାତ ଖାଇଲୁ? ନାଇଁ, ଆଉ କଣ? ଆଉ ଭିଟା କଣ ଏଇଟା ଖାଇଲି, କଣ ଖାଇଲୁ? ସୁଜି ଖାଇଲୁ? ହଁ।